ଆଜି ଆମେ ତିଆରି କରିବା ଚିତାଲାଗି ଅମାବାସ୍ୟା ସ୍ପେଶାଲ ଓଡ଼ିଶାର ପାରମ୍ପରିକ ପିଠା ଚିତଉ ପିଠା। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଏହି ଚିତଉ ପିଠାକୁ ଓଡ଼ିଶାର ଘରେ ଘରେ ତିଆରି କରାଯାଏ। ଆଉ ଏହି ଦିନ ଶ୍ରୀ ମନ୍ଦିରରେ ତିନି ଠାକୁରଙ୍କୁ ଚିତା ଲାଗି ହୋଇଥାଏ, ଆଉ ଏହି ଚିତଉ ପିଠାକୁ ଭୋଗ ମଧ୍ୟ ଲଗାଯାଏ। ଆଜିର ଚିତଉ ପିଠାକୁ ଆମେ ବିନା ବିରି ବିନା ସୋଡ଼ାରେ ତିଆରି କରିବା। ଆଉ ଦେଖିପାରୁଥିବେ ଚିତଉ ପିଠା କେତେ ଜାଲିଦାର ହେଇଛି ଆଉ ଏକଦମ ତୁଳା ପରି ନରମ ହେଇଛି। ଆଉ ଚିତଉ ପିଠା ଭିତରର ଟେକ୍ସଚର ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଚିତଉ ପିଠା କେତେ ପରଫେକ୍ଟ ତିଆରି ହେଇଥିବ। ପାରମ୍ପରିକ ପଦ୍ଧତିରେ ପରଫେକ୍ଟ ଚିତଉ ପିଠା ବନେଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଆପଣ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚିତଉ ପିଠା ବନେଇବା ପାଇଁ ପ୍ରଥମେ ଆମେ ଚାଉଳକୁ ବତୁରେଇବା। ଏଇଠି ଦେଖନ୍ତୁ, ମେଜରିଂ କପ୍ରେ ମାପିକି ମୁଁ 2 କପ୍ ଘରେ ଥିବା ନର୍ମାଲ ଅରୁଆ ଚାଉଳ ନେଇଛି, ଯାହାକି ଗ୍ରାମ୍ସରେ 400 ଗ୍ରାମର ଅଛି। ଆପଣମାନେ ନିଜ ହିସାବରେ ଚାଉଳ କମ୍ ଅଧିକା କରିକି ନେବେ। ଏବେ ଆମେ ଚାଉଳରେ ପାଣି ଦେଇକି ଭଲ ଭାବରେ 3ରୁ 4 ଥର ଧୋଇ ନେବା, ଆଉ ପୁଣି ଏଥିରେ ଭଲ ପାଣି ଦେଇକି ଆମେ ଚାଉଳକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଚାଉଳ ଭଲ ଭାବରେ ବତୁରେଇଲେ ଚିକଣ କରିକି ଆମେ ଚାଉଳକୁ ବାଟି ପାରିବା। ପାଖାପାଖି 4 ଘଣ୍ଟା ପରେ ଏଠି ଦେଖନ୍ତୁ, ଚାଉଳ ଫୁଲି ଯାଇଛି ଆଉ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଚାଉଳକୁ ପୁଣି ଥରେ ଧୋଇ ନେବା ଆଉ ଚାଉଳରେ ଥିବା ଏକ୍ସେସ୍ ପାଣିକୁ ଆମେ ବାହାର କରିନେବା। ସେଥିପାଇଁ ଆମେ କ'ଣ କରିବା ନା, ଚାଉଳକୁ ଗୋଟେ ଜାଲି ଉପରେ ଏଇଭଳି ଛାଣି ନେବା। ଚାଉଳର ଯଦି ପୁରା ପାଣି ବାହାରିଯିବ, ପାଣି ଆମକୁ କେତେ ଲାଗିବ ତାର ସଠିକ୍ ମାପଟି ମୁଁ ଆପଣଙ୍କୁ କହିପାରିବି। ସବୁ ବତୁରା ଚାଉଳକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ଆମେ ଏଥିରେ ଦେବା ନଡ଼ିଆ କୋରା। ଯେତିକି ଚାଉଳ ନେଇଥିଲି, ଯେଉଁ କପ୍ରେ ମାପିକି 2 କପ୍ ଚାଉଳ ନେଇଥିଲି, ସେଇ ସେମ୍ କପ୍ରେ ମାପିକି 2 କପ୍ ନେଉଛି ନଡ଼ିଆ କୋରା। ଯେତିକି ଚାଉଳ ନେବେ ସେତିକି ନଡ଼ିଆ ନେବେ, ତାହେଲେ ପିଠାର ଟେଷ୍ଟଟା ଭଲ ଆସିବ। ତ ନଡ଼ିଆ ଉପରେ ଥିବା ବ୍ରାଉନ୍ କଲର୍ ଚୋପାଟିକୁ ମୁଁ ବାହାର କରିସାରିଲା ପରେ ଛୋଟ ଛୋଟ କରିକି ନଡ଼ିଆକୁ କାଟିକି ଗ୍ରାଇଣ୍ଡର ଜାର୍ରେ ପୁରା ଗୁଣ୍ଡ କରି ନେଇଛି, ମାନେ ନଡ଼ିଆ କୋରାକୁ ପ୍ରସ୍ତୁତ କରି ନେଇଛି। ଏ ନଡ଼ିଆ କୋରା 2 କପ୍କୁ ଆମେ ଦେଇଦେବା ଏଥିରେ। ଏବେ ଆମେ ଏଥିରେ ପାଣି ଦେବା। 2 କପ୍ ଅରୁଆ ଚାଉଳ ପାଇଁ ଏଠି ମୁଁ ନେଇଛି ସେଇ ସେମ୍ ମେଜରିଂ କପ୍ରେ ମାପିକି 1 କପ୍ ପାଣି। ବହୁତ ଗୁଡ଼ାଏ ପାଣି ଦେଇକି ବାଟିବେନି, ନହେଲେ କ'ଣ ହେବ ନା, ଆପଣଙ୍କର ଚାଉଳ ନଡ଼ିଆ ଚିକଣ ହେଇକି ବାଟି ହେଇପାରିବନି। ତ ଏଇ 1 କପ୍ ପାଣିକୁ ଆମେ ଅଳ୍ପ ଅଳ୍ପ ଦେଇକି ବାଟିବା। ତ ଅଳ୍ପ ଟିକେ ବାଟି ହେଇଗଲା ପରେ ଆଉ ଯେଉଁ ବଳକା ପାଣିକୁ ଆମେ ଦେଇକି ଏଥିରେ ଏକଦମ ଚିକଣ ଆଉ ବହଳିଆ କରିକି ବାଟିବେ। ତ ଦେଖନ୍ତୁ, ଏଇଠି ମୁଁ କେତେ ବହଳିଆ କରିକି ବାଟିଛି, ଆଉ ଏଇଭଳି ହିଁ ଚିକଣ କରିକି ଆପଣମାନେ ବାଟିବେ, ତାହେଲେ ପିଠାର ଟେକ୍ସଚର ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଇ ଚାଉଳ ବଟାକୁ ଗୋଟେ ବଡ଼ ଜାଗାକୁ ମୁଁ ସିଫ୍ଟ କରି ନେଉଛି। ତ ଗ୍ରାଇଣ୍ଡର ଜାର୍ରେ ଆମର ଚାଉଳ ବଟା ଟିକେ ଲାଗିଛି, ତ ସେଇ ସେମ୍ ମେଜରିଂ କପ୍ରେ ଆଉ ଅଧା କପ୍ ପାଣି ଦେଇକି ଜାର୍କୁ ଧୋଇକି ସେଇ ପାଣିକୁ ଆମେ ଚାଉଳ ନଡ଼ିଆ ବଟାରେ ଦେଇଦେବା। ତ 2 କପ୍ ଚାଉଳକୁ ବାଟିବା ପାଇଁ ଟୋଟାଲ ଏ ପର୍ଯ୍ୟନ୍ତ ମୁଁ 1.5 କପ୍ ପାଣିର ବ୍ୟବହାର କଲି। ଏବେ ଆମେ କ'ଣ କରିବା ନା, ଭଲ ଭାବରେ ଚାଉଳକୁ ମିକ୍ସ କରି ନେବା। ହାତରେ ଭଲ ଭାବରେ ଗୋଳେଇ ନେବେ, ଯେଉଁଥିପାଇଁ କି ଆମର ଚାଉଳ ନଡ଼ିଆ ବଟା ସହିତ ପାଣି ଯେଉଁ ପଛରେ ଦେଲେ ସେଇଟା ଭଲ ଭାବରେ ମିକ୍ସ ହେଇପାରିବ। ପାଖାପାଖି 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କଲା ପରେ ଆମେ କ'ଣ କରିବା ନା, ଚାରି ସାଇଡ଼ରୁ ଟିକେ ଏମିତି କ୍ଲିନ୍ କରିଦେବା ବ୍ୟାଟରକୁ, ଆଉ ତାପରେ ୟାକୁ କଭର କରିକି 5ରୁ 6 ଘଣ୍ଟା ପାଇଁ ରେଷ୍ଟ ଦେବା, ବାହାରେ, ଫ୍ରିଜରେ ନୁହେଁ, ଯାହାଦ୍ୱାରା କି ନଡ଼ିଆ ଚାଉଳର ଏଇ ଆଣଟି ଭଲ ଭାବରେ ଫର୍ମେଣ୍ଟେସନ୍ ହେବ ବା ଫୁଲିବ, ଯେଉଁଥିପାଇଁ କି ଆମକୁ ସୋଡ଼ା ବା ଇନୋର ଦରକାର ହିଁ ପଡ଼ିବନି। ଯଦି ଆପଣଙ୍କ ହାତରେ ସମୟ କମ୍ ଥିବ, ଇନଷ୍ଟାଣ୍ଟ ପିଠାକୁ ବନେଇବା ପାଇଁ ଚାହୁଁଥିବେ, ତାହେଲେ ସୋଡ଼ା କିମ୍ବା ଇନୋକୁ ବ୍ୟବହାର କରିକି ପିଠାକୁ ବନେଇ ପାରିବେ। କିନ୍ତୁ ଯଦି ଆପଣମାନେ ଆଣକୁ କିଛି ସମୟ ରେଷ୍ଟ ଦେବେ, ତାପରେ ପିଠାକୁ ବନେଇବେ, ତାହେଲେ ଆପଣଙ୍କର ପିଠା ଭଲ ଭାବରେ ଫୁଲିବ ଆଉ ସୁଆଦିଆ ବନିବ। ଏଇଠି ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେହେତୁ ଆମେ ଆଣରେ ନଡ଼ିଆକୁ ବାଟିଛେ, 5ରୁ 6 ଘଣ୍ଟା ହିଁ ରଖିବେ, ତାଠୁ ଅଧିକା ସମୟ ରଖିବେନି, ନହେଲେ ଆଣ ଖଟା ଲାଗିବ। ପାଖାପାଖି 5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଆମର ବ୍ୟାଟରଟି ବହୁତ ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଛି, ଆଉ ଦେଖନ୍ତୁ କେତେ ଜାଲି ଆସିଛି। ଏଇଭଳି ଯଦି ଜାଲି ଆସିଲା ତାହେଲେ ଆପଣଙ୍କର ପିଠା ମଧ୍ୟ ଜାଲିଦାର ବନିବ, ଆଉ ଆର ଟେକ୍ସଚର ମଧ୍ୟ ବହୁତ ବଢ଼ିଆ ଆସିବ, ଆଉ ନରମ ବନିବ ପିଠା। ଆଉ ଏପଟେ ଦେଖନ୍ତୁ, ସସ୍ପ୍ୟାନ୍ରେ ସେଇ ସେମ୍ ମେଜରିଂ କପ୍ରେ ମାପିକି ମୁଁ 1 କପ୍ କ୍ଷୀରକୁ ଭଲ ଭାବରେ ଫୁଟେଇବା ପାଇଁ ବସେଇଛି। କ୍ଷୀରକୁ ହାଇ ଫ୍ଲେମ୍ରେ ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଫୁଟେଇ ନେବା। ଏଇ ଯେଉଁ ଗରମ କ୍ଷୀରକୁ ଆମେ ଆମର ଆଣରେ ଦେଇକି ମିକ୍ସ କରିବା, ଯେଉଁଥିପାଇଁ କି ଆମର ପିଠାଟା ବହୁତ ନରମ ବନିବ। ଆପଣମାନେ କ୍ଷୀର ଜାଗାରେ ପାଣିର ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, କ୍ଷୀରରେ ଗୋଟେ ଫୁଟା ଆସିଗଲା। ଏବେ ଆମେ ଏଇ 1 କପ୍ କ୍ଷୀରକୁ ଆମର ଆଣରେ ଅଳ୍ପ ଅଳ୍ପ ଦେଇକି ଆମେ ଗୋଳେଇ ନେବା। ସବୁବେଳେ ଧ୍ୟାନ ରଖିଥିବେ, ଆପଣମାନେ ଆଣକୁ ପ୍ରଥମରୁ ବହଳିଆ କରିକି ବାଟିବେ, ଯେଉଁଥିପାଇଁ କି ଆପଣମାନେ ପଛରେ ବ୍ୟାଟରରେ ଗରମ କ୍ଷୀର ବା ପାଣି ଦେଇକି ଗୋଳେଇ ପାରିବେ। ଯଦି ଆପଣମାନେ ପ୍ରଥମରୁ ଆଣକୁ ପାଣିଆ କରିଦେଇଥିବେ, ତାହେଲେ ଏଇ ଯେଉଁ ଗରମ କ୍ଷୀର ବା ପାଣି ଦେବା ପ୍ରୋସେସଟି ଆପଣମାନେ କରିପାରିବେନି। 2 କପ୍ ଅରୁଆ ଚାଉଳ ପାଇଁ ଚାଉଳକୁ ବାଟିଲା ବେଳେ ମୁଁ 1.5 କପ୍ ପାଣିର ବ୍ୟବହାର କରିଥିଲି, ଆଉ ଏବେ ମୁଁ ଗରମ କ୍ଷୀର 1 କପ୍ ଦେଲି। ଟୋଟାଲ୍ କ୍ଷୀର ପାଣି ହେଇକି ଆମର 2.5 କପ୍ ହେଲା। ଦରକାର ପଡ଼ିଲେ ଆପଣଙ୍କୁ ଟିକେ ଅଧିକା ପାଣି ବା ଟିକେ କମ୍ ପାଣି ମଧ୍ୟ ଲାଗିପାରେ। ଚିତଉ ପିଠାର ବ୍ୟାଟରକୁ ଅଧିକ ବହଳିଆ କରିବେନି, ଆପଣଙ୍କର ପିଠାଟା ପୁରା ମୋଟା ମୋଟା ତିଆରି ହେବ, ଭଲ ଲାଗିବନି। ଆଉ ଅଧିକ ବି କ୍ଷୀର ଭଳି ପାଣିଆ କରିବେନି, କନସିଷ୍ଟେନ୍ସି ଏଇଭଳିଆ ହିଁ ରଖିବେ। ଦେଖନ୍ତୁ, ମୁଁ ଚାମଚର ପଛପଟେ ଆପଣଙ୍କୁ ଲାଇନ୍ ପକେଇକି ଦେଖାଉଛି। ଦେଖନ୍ତୁ, ଲାଇନ୍ ପୁରା ଜଣାପଡ଼ୁଛି, କିନ୍ତୁ ଆମର ଆଣ ପରସ୍ପର ସହିତ ମିଶି ଯାଉନି। ତା ଛଡ଼ା ମୁଁ ଆପଣଙ୍କୁ ଯେଉଁ ମେଜରମେଣ୍ଟ ଦେଇଛି କ୍ଷୀର ପାଣିର, ସେଇ ହିସାବରେ ଆପଣ ବ୍ୟବହାର କରିବେ, ଆପଣଙ୍କର ଆଣଟି ପରଫେକ୍ଟ ତିଆରି ହେବ। ଏମିତି ହିଁ ଆପଣମାନେ ଆଣର କନସିଷ୍ଟେନ୍ସି ରଖିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ଆଉ 1 ଛୋଟ ଚାମଚ ପକାଇବା ଚିନି। ଚିନି ବିଲକୁଲ ଅପସନାଲ୍ ଅଛି। ଚିନି ଏଇଥିପାଇଁ ପକାଉଛେ ଯେଉଁଥିପାଇଁ କି ଆମର ପିଠାଟା ଫିକା ଫିକା ଲାଗିବନି ଖାଇଲା ବେଳେ। ଆଉ ଯଦି ଆପଣମାନେ ଚିନି ଖାଆନ୍ତି, ତାହେଲେ ଅଧିକା ଚିନି ପକାଇକି ଏଠି ମିଠା ଚିତଉ ମଧ୍ୟ ବନେଇ ପାରିବେ। ଆଗରୁ ମୁଁ ଆପଣଙ୍କ ସହିତ ଗୁଡ଼ ଚିତଉ ପିଠାର ରେସିପି ସେୟାର କରିଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ତ ଲୁଣ ଚିନି ଦେଇକି ଗୋଳେଇ ସାରିଲା ପରେ ଫାଇନାଲ୍ କନସିଷ୍ଟେନ୍ସି ଦେଖିନିଅନ୍ତୁ। ବ୍ୟାଟର ତିଆରି ହେଇଗଲା ପିଠା ବନେଇବା ପାଇଁ। ଚିତଉ ପିଠା ବନେଇବା ପାଇଁ ସବୁବେଳେ ମୋଟା ଭାରି କଡ଼େଇ ନିଅନ୍ତୁ, ଆଲୁମିନିୟମ ହଉ, ଲୁହା କଡ଼େଇ ହଉ, ବା ଆଗରୁ ଯେମିତି ଆମର ଜେଜେମା ମାଆମାନେ ବନଉଥିଲେ ମାଟି ପଲମରେ, ଯାହା ବି ଆପଣଙ୍କୁ ମିଳୁଛି 3ଟାରୁ ଆପଣ ନେଇପାରିବେ। ଏବେ ଆମେ ହାଇ ଫ୍ଲେମ୍ରେ କଡ଼େଇକୁ ଧୂଆଁ ବାହାରିଲା ଭଳି ଗରମ କରିବା। ଆଉ ଏପଟେ ଆଉ ଗୋଟେ ଜାଗାରେ 1 ଚାମଚ ନେବା ତେଲ, ଆଉ ସେଥିରେ 2-3 ଚାମଚ ପାଣି ଦେଇକି ଭଲ ଭାବରେ ମିକ୍ସ କରିବା। ଏଇ ତେଲ ପାଣି ମିକ୍ସକୁ ଆମେ ପିଠା କଲାବେଳେ ବ୍ୟବହାର କରିବା। ଏଇଠି କଡ଼େଇ ଗରମ ହେଇଗଲା, 1 ଚାମଚ ତେଲ ପାଣିକୁ ଆମେ ଏଥିରେ ପକାଇବା। ଆଉ ପକାଇ ସାରିଲା ପରେ ଦେଖିପାରୁଥିବେ ଅଟୋମେଟିକ୍ ତେଲିଆ ହେଇଗଲା କଡ଼େଇଟା, ଆପଣଙ୍କୁ ଆଉ ଚାରିଆଡ଼େ ବ୍ରସ୍ରେ ତେଲ ଲଗାଇବାକୁ ପଡ଼ିଲାନି। ଏମିତି କରିବା ଦ୍ୱାରା ପିଠା ଆଉ କଡ଼େଇରେ ଲାଗିବନି, ଆପଣଙ୍କ କଡ଼େଇ ପୁରା ନନଷ୍ଟିକ୍ କଡ଼େଇ ହେଇଯିବ। ଫ୍ଲେମ୍ ହାଇ ଅଛି, କଡ଼େଇ ପୁରା ଧୂଆଁ ବାହାରିଲା ଭଳି ଗରମ ଅଛି। ଆମେ 1 ଚାମଚ ଆମର ବ୍ୟାଟରରୁ ଦେବା, ଗୋଟିଏ ଜାଗାରେ ବ୍ୟାଟରକୁ ପକାଇବେ ଆଉ ସାଙ୍ଗେ ସାଙ୍ଗେ କଭର କରିନେବା। ପିଠା ସାଇଜ୍ର କଭର ନେବେ, ଅଧିକ ବଡ଼ କଭର ନେବେନି। ଏବେ ଆମେ କ'ଣ କରିବା ନା, ଗୋଟେ ଜାଗାରେ ଅଳ୍ପ କିଛି ପାଣି ନେବା, ଆଉ ସେଇ ପାଣିରେ କଟନ୍ ସଫା କପଡ଼ା ଗୋଟେ ନେବା, ଆଉ ତାକୁ ଏଇଭଳି ଭାବରେ ଭଲ ଭାବରେ ବୁଡ଼େଇକି ଧୋଇ ନେବା, ଆଉ ହାଲକା ହାତରେ ଆମେ ଚିପୁଡ଼ିବା। ଏ କପଡ଼ାରେ ହାଲକା ହାଲକା ପାଣି ରହିବା କଥା। ଏଇ କପଡ଼ାକୁ ଆମେ ଏଇ ଯେଉଁ ଘୋଡ଼େଇ ଥିଲେ ସେଇ ପ୍ଲେଟ୍ର ଚାରିପଟେ ଗୁଡ଼େଇକି ଦେଇଦେବା। ଏବେ ଆମେ ଏ କପଡ଼ା ଉପରେ ଚାମଚରେ ଏଇଭଳି ଭାବରେ 3-4 ଚାମଚ ପାଣି ଦେବା। ଡାଇରେକ୍ଟ ଆପଣମାନେ ପିଠା ଉପରେ ପାଣି ପକାଇବେନି, ପିଠା ଖରାପ ହେଇଯିବ। ଏଇଭଳି କପଡ଼ା ଦେଇକି କପଡ଼ା ଉପରେ ପାଣି ଦେବେ, ଯେଉଁଥିପାଇଁ କି ଷ୍ଟିମ୍ ତିଆରି ହେବ ଭିତରେ, ଆଉ ଆପଣଙ୍କର ପିଠା ଭଲ ଭାବରେ ଫୁଲିବ। ଏବେ ପର୍ଯ୍ୟନ୍ତ ଆମର ଫ୍ଲେମ୍ ହାଇ ଥିଲା, ଏବେ ମିଡ଼ିୟମକୁ ନେଇ ଆସିବା, ଆଉ 1 ମିନିଟ୍ ପାଇଁ ଆମେ ପିଠାକୁ ସିଝେଇବା। 1 ମିନିଟ୍ ପରେ ଆମେ କପଡ଼ାକୁ ବାହାର କରି ନେଇ ଆସିବା ଆଉ କଭର କାଢ଼ିବା। ଦେଖନ୍ତୁ, ପିଠା ଉପରେ ଯାହା ବି ପାଣି ଦେଇଥିଲେ ନା, ପୁରାପୁରି ପାଣି ଶୁଖିଯାଇଛି, ପିଠା ଭଲ ଭାବରେ ସିଝି ଯାଇଛି ଉପରୁ, ଆଉ ପିଠା ଏକଦମ ନରମ ଜାଲିଦାର ବନିଛି, ଆଉ କେତେ ସୁନ୍ଦର ଫୁଲିଛି ତଳୁ। ଦେଖନ୍ତୁ, ବିଲକୁଲ ବି ପୋଡ଼ିନି। ଯେହେତୁ ଚିତଉ ପିଠା ଓଲଟା ହେବନି, ଆକୁ ଆମେ ଏମିତି କାଢ଼ି ନେବା। ଏତିକି ଧ୍ୟାନ ରଖନ୍ତୁ, ପିଠାକୁ ବନେଇଲା ବେଳେ କଡ଼େଇ ପୁରାପୁରି ଗରମ କରନ୍ତୁ, ତାହେଲେ ପିଠା ଆପଣଙ୍କର ଫୁଲିବ, ଜାଲିଦାର ହେବ। ହୁଏତ ପ୍ରଥମରୁ 1-2ଟା ପିଠା ଆପଣଙ୍କର ଖରାପ ହେଇପାରେ, ଫୁଲି ନପାରେ, କିନ୍ତୁ ତାପରେ ଆପଣଙ୍କର କଡ଼େଇର ଟେମ୍ପରେଚର ଯେତେବେଳେ ସେଟ୍ ହେଇଯିବ ନା, ଆପଣଙ୍କର ପ୍ରତ୍ୟେକଟି ପିଠା ବହୁତ ଭଲ ଭାବରେ ଫୁଲିବ ଆଉ ଜାଲିଦାର ବନିବ। ଏଇଭଳି ପରଫେକ୍ଟ ଫୁଲା ଫୁଲା ଜାଲିଦାର ତୁଳା ଭଳି ନରମ ଚିତଉ ପିଠା ବନେଇବା ପାଇଁ ଯାହା ବି ଭିଡ଼ିଓରେ ସବୁ ଟିପ୍ସ ଦେଇଛି ନା, ଆପଣମାନେ ଫଲୋ କରନ୍ତୁ, ଏ ପିଠାକୁ ବନାନ୍ତୁ, 100% ଆପଣଙ୍କର ପିଠା ପରଫେକ୍ଟ ତିଆରି ହେବ। ଯେମିତିକି ଚାଉଳ ନଡ଼ିଆକୁ ବହଳିଆ କରିକି ବାଟି ସାରିଲା ପରେ 5ରୁ 6 ଘଣ୍ଟା ପାଇଁ ରେଷ୍ଟ ଦେବେ, ଆଉ ତାପରେ ଗରମ କ୍ଷୀର ବା ଗରମ ପାଣି ଦେଇକି ଆଣକୁ ପତଳା କରିବେ, ଆଉ ଆଣକୁ କଡ଼େଇରେ ଦେଲା ବେଳେ ଆପଣଙ୍କର କଡ଼େଇ ପୁରା ଧୂଆଁ ବାହାରିଲା ଭଳି ଗରମ ହେବା ଦରକାର। ଆଉ ତାପରେ ପିଠାକୁ ଭଲ ଭାବରେ କଭର କରିକି ଓଦା କପଡ଼ା ଚାରିପଟେ ଦେବେ, କିଛି ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ସିଝେଇବେ, ତାହେଲେ ଯାଇକି ଏଇଭଳି ପରଫେକ୍ଟ ପିଠା ତିଆରି କରିପାରିବେ। ତେବେ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।